ରିଜର୍ଭ ପୋଲିସ ପଡ଼ିଆରେ 99ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ପୂର୍ଣ୍ଣଙ୍ଗସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 99ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧିକ୍ଷକ ଅମରେନ୍ଦ୍ର ପଣ୍ଡା ସମ୍ମିଳିତ ପ୍ୟାରେଡ଼ରେ ଅଭିବାଦନ କରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଠ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ପୋଲିସ ବାହିନୀରେ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ ସମ୍ପାଦନ ନିମନ୍ତେ ସବ୍ ଇନ୍ସପେକ୍ଟର ଭାସତ ରଞ୍ଜନ ରାଓ, ଏଏସ୍ଆଇ ଭଗବାନ ମାଝି, ସିଆଇ ହାବିଲଦାର ପିଏମ୍ ପରିଜା, କନେଷ୍ଟବଳ ଧର୍ମେନ୍ଦ୍ର ପରିଡ଼ା, ଟ୍ରାଫିକ୍ କନେଷ୍ଟବଳ ଭାରତୀ ନାୟକ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଅର୍ଥରାଶି ପ୍ରଦାନ କରିଥିଲେ। ପରିଡ଼ା ମହୋଦୟ ଆମ ଜିଲ୍ଲାର ଶ୍ରେଷ୍ଠ କନେଷ୍ଟବଳ ରୂପେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ସେ ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ରାଶି ଗ୍ରହଣ କରିବି। ଏପିଆର ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କ ବାର୍ତ୍ତା ପାଠନ କରୁଛି। ଆଇ ଆମ୍ ଗ୍ଲାଡ୍ ଟୁ ନୋ ଦ୍ୟାଟ୍ ଓଡ଼ିଶା ପୋଲିସ ସେଲିବ୍ରେଟ୍ସ ଇଟ୍ସ 89th ଫର୍ମେସନ୍ ଡେ ଅନ୍ ଫାଷ୍ଟ ତମ ପୋଲିସ ପ୍ରତିଷ୍ଠା ଦିବସକୁ ପାଳନ କରୁଛି। ସେହି ଅବସରରେ ଜଗତସିଂହପୁର ଜିଲ୍ଲା ପୋଲିସ ପରିବାର ତରଫରୁ ଆମେ ପୋଲିସ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ। ଆଜି ଏହି ପୋଲିସ ପ୍ରତିଷ୍ଠା ଦିବସରେ ପୋଲିସ ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ଆମ ଓଡ଼ିଶା ପୋଲିସ କିଭଳି ତାର ତ୍ୟାଗ କର୍ତ୍ତବ୍ୟନିଷ୍ଠା ଯୋଗୁଁ ସାରା ଦେଶରେ ପ୍ରଥମ ପୋଲିସ ବାହିନୀ ହିସାବରେ କାମ କରିବ ସେଥିପାଇଁ ମୁଁ ବଦ୍ଧପରିକର ମଧ୍ୟ, ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶା ପୋଲିସ ତାର ଭବିଷ୍ୟତରେ କର୍ତ୍ତବ୍ୟନିଷ୍ଠା ଏବଂ ତ୍ୟାଗ ପାଇଁ ତାର ସୁନାମ ଅର୍ଜନ କରିବ। ଏବଂ ଏହି ପୋଲିସ ପ୍ରତିଷ୍ଠା ଦିବସରେ ଆମ ପରିବାର ତରଫରୁ ଯେଉଁମାନେ ତାଙ୍କର ତ୍ୟାଗ ଏବଂ ବଳିଦାନ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ନତମସ୍ତକ ହେଉଛୁ, ଏବଂ ସେମାନଙ୍କର ତ୍ୟାଗକୁ ଆମେ ପାଥେୟ କରି ଆଗାମୀ ଦିନରେ ଓଡ଼ିଶା ପୋଲିସ ସୁନାମ ଅର୍ଜନ କରିବ। ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।